ଦୁନିଆରେ ବହୁତ ଲୋକ ଅଛନ୍ତି, କିନ୍ତୁ ସମସ୍ତଙ୍କ ଆଗରେ ନିଜ ଦୁଃଖକୁ ଜଣାଇବା ଆବଶ୍ୟକ ନାହିଁ। ନିଜ ଆଖିର ଲୁହକୁ ସେହି ଲୋକ ଆଗରେ ବାହାର କରନ୍ତୁ, ଯିଏ ଆପଣଙ୍କ ଲୁହର ମୂଲ୍ୟକୁ ବୁଝିପାରିବ ବୋଲି ତୁମକୁ ଲାଗୁଛି। ସମ୍ପର୍କ ସେଇ ଲୋକ ସହ ରଖନ୍ତୁ, ଯିଏ ସମ୍ପର୍କର ମୂଲ୍ୟ ବୁଝିପାରିବ। ଆଜି ଯଦି ବି ଅଧିକାଂଶ ସମ୍ପର୍କ ଭାଙ୍ଗିଛି, ତା'ର ସବୁଠାରୁ ବଡ଼ କାରଣ ଏହା ଯେ ଲୋକ ସମ୍ପର୍କ ଭାଙ୍ଗି ଦିଅନ୍ତି ପଛେ, କିନ୍ତୁ ଲଇବାକୁ ଚାହାଁନ୍ତି ନାହିଁ। କ୍ରୋଧ ଏବଂ ଝଡ଼ ସମାନ ହୋଇଥାନ୍ତି। ଯେପରି ଝଡ଼ ଚାଲିଯିବା ପରେ ସମସ୍ତେ ଜାଣିପାରନ୍ତି ଯେ ଚାରିଆଡ଼ର ପରିସ୍ଥିତି କିପରି ହୋଇଥାଏ, ସେହିପରି ରାଗ କ୍ରୋଧ ଶାନ୍ତ ହୋଇଯିବା ପରେ ଜଣାପଡ଼େ ଯେ କେତେ କ୍ଷତି ହୋଇଛି ବୋଲି। ସବୁବେଳେ ନିଜ ମନକୁ ଶାନ୍ତ ରଖି ନିଜକୁ ଖୁସିରେ ରଖିବା ଆବଶ୍ୟକ। ସଫଳତା ମିଳିଲେ ସେତେବେଳେ କଥାଟା ଖୁସି ଲାଗିଥାଏ, ଯେତେବେଳେ ଦୁନିଆର ସମସ୍ତେ ତୁମକୁ ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଲାଗି ପଡ଼ିଥାନ୍ତି। ଅନ୍ୟମାନେ କଷ୍ଟ ଦେଲେ କାହିଁକି ମନ ଦୁଃଖ କରିବ, ଯେତେବେଳେ ନିଜ ଲୋକ ବେଶୀ କଷ୍ଟ ଦେଇଥାନ୍ତି। ମନ ଦୁଃଖରେ ଅଛି, ତେବେ ସେତେବେଳେ ଅନ୍ୟମାନଙ୍କ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ପାରୁଛ ଯଦି ସେକଥାକୁ ନିଜକୁ ନିଜେ କୁହ, ନ ହେଲେ ଭଗବାନଙ୍କ ପାଖରେ କୁହ, ନଚେତ୍ ସେକଥାକୁ ଭୁଲିଯାଅ। କିଛି ଲୋକ ଏମିତି ଅଛନ୍ତି ଯେ ଯେଉଁମାନେ ଆପଣ ଦୁଃଖରେ ଅଛନ୍ତି ବୋଲି ଜାଣିଲେ ଆପଣଙ୍କର ଫାଇଦା ଉଠାଇବାକୁ ଚାଲି ଆସନ୍ତି। ଯେଉଁମାନେ ଆପଣଙ୍କ ଆଗରେ ମିଠା ମିଠା କଥା କହି ତୁମର ପ୍ରଶଂସା କରି ତୁମ ପଛରେ ତୁମ ବିଶ୍ୱାସ ଭାଙ୍ଗିଥାନ୍ତି, ସେଲୋକଠାରୁ ଦୂରେଇ ରୁହନ୍ତୁ। ସେ ଠିକ୍ ମହାକାଳ ଫଳ ପରି ହୋଇଥାନ୍ତି, ଯାହା ଉପରୁ ବହୁତ ସୁନ୍ଦର, କିନ୍ତୁ ଭିତର ପୋଡ଼ା ଅଙ୍ଗାର ପରି ହୋଇଥାଏ। ସଫଳତାର ଶୀର୍ଷରେ ସେହି ମଣିଷ ପହଞ୍ଚିଥାନ୍ତି, ଯେଉଁମାନେ ପ୍ରତିଶୋଧ ନିଅନ୍ତି ନାହିଁ, ବରଂ ନିଜର ଉପଯୁକ୍ତ ସମୟକୁ ବରବାଦ ନ କରି ନିଜ କର୍ମ କରିଥାନ୍ତି। ଲୋକ କିଏ କ'ଣ କହୁଛନ୍ତି ସେଇଟାକୁ ଯଦି ଧ୍ୟାନ ଦେବେ, ତେବେ କେବେ ଆଗକୁ ବଢ଼ିପାରିବେ ନାହିଁ। କାରଣ ଲୋକ ବର୍ଷା ହେଲେ ଶୀତକୁ ଖୋଜିବେ ଏବଂ ଶୀତ ହେଲେ ଖରାକୁ ଖୋଜିବେ। ଲୋକଙ୍କ କଥାକୁ ଏପଟ କାନରେ ପୂରାଇ ସେପଟ କାନରେ ବାହାର କରିଦିଅନ୍ତୁ। ସଫଳତା ପାଇଲେ ଲୋକଙ୍କୁ ଜଣାଇବା ଆବଶ୍ୟକ ନାହିଁ କି ସଫଳତା ନ ପାଇଲେ ଲୋକଙ୍କୁ ନିଜ ଅସଫଳତା ଜଣାଅ ନାହିଁ। ଏଠି କାହାକୁ ନିଜଠାରୁ ଦୂରେଇବା ଆବଶ୍ୟକ ନାହିଁ, କାରଣ ଲୋକଙ୍କର ସ୍ୱାର୍ଥ ସରିଗଲେ ଲୋକେ ଆପେ ଦୂରେଇ ଯିବେ। ସଫଳତା ପାଇବାକୁ ଚାହୁଁଛନ୍ତି ଯଦି ରାସ୍ତା ପରିବର୍ତ୍ତନ କରନ୍ତୁ, କିନ୍ତୁ ଲକ୍ଷ୍ୟ ନୁହେଁ। ଯାହା ସ୍ୱପ୍ନ ଦେଖିଛ, ତାହାକୁ ହିଁ ପୂରା କରନ୍ତୁ, ହଜାର ସ୍ୱପ୍ନ ଦେଖିବା ଆବଶ୍ୟକ ନାହିଁ। କଷ୍ଟ ସେତେବେଳେ ହୋଇଥାଏ, ଯେତେବେଳେ ଆମେ ଆମ ହିମ୍ମତ ଠାରୁ ଅଧିକ ଆଶା କରିଥାଉ। ସମୟ ସହ ନିଜକୁ ପରିବର୍ତ୍ତନ କରନ୍ତୁ, କାରଣ ସମୟ ଆଗକୁ ଯିବାକୁ ଶିଖାଇଥାଏ, ସ୍ଥିରତା ନୁହେଁ। ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଯେ ନିଜ ବିଷୟରେ ଚିନ୍ତା କରନ୍ତୁ।